ହ୍ୟାଲୋ ସାଙ୍ଗମାନେ, କାଇନ୍ ମାଷ୍ଟର ଦ୍ୱାରା କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ ଓ ମ୍ୟୁଜିକ୍ ଲଗାଯାଏ, ମୁଁ ଆପଣଙ୍କୁ ପୁରା ଲାଇଭ୍ ମାଧ୍ୟମରେ କହିବି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟରକୁ ଓପନ୍ କରିନେବେ। କାଇନ୍ ମାଷ୍ଟର ଓପନ୍ ହୋଇସାରିଲା ପରେ ପ୍ଲସ୍ କ୍ରିଏଟ୍ ନ୍ୟୁ ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ ହେଇସାରିଲା ପରେ ଏମିତି ଅପସନ୍ ଆସିବ। ଆପଣ କ'ଣ କରିବେ? ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆମର। ଆମେ 16.9 ପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ କ୍ରିଏଟ୍ ତଳେ ଅଛି, କ୍ରିଏଟ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି ଭିଡ଼ିଓ ଆସିଯିବ। ଆମେ କ'ଣ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆମେ ଗୋଟେ ଭିଡ଼ିଓଟାକୁ କ୍ଲିକ୍ କରିନେବା। କ୍ଲିକ୍ କରି ସାରିଲା ପରେ ଏଇ ଭିଡ଼ିଓଟାକୁ ମୁଁ ନେଉଛି, ଦେଖନ୍ତୁ। ତାପରେ ଏମିତି ଚିହ୍ନ ଆସିଗଲା, ଏମିତି ହେଇଗଲା, ଆସିଗଲା। ଆପଣ କରି କରି ପ୍ଲେ ଆଇକନ୍କୁ ଦବାଇ ଦେବେ। ପ୍ଲେ ଆଇକନ୍ ଦବାଇ ଗଲେ ଭିଡ଼ିଓଟା କଟିଗଲା ଯେଉଁ ଉପରେ ଥିଲା। ତାପରେ କ'ଣ କରିବେ? ଭିଡ଼ିଓଟାକୁ ଏମିତି ଏପଟକୁ ନେଇଯିବେ। ଦେଖ, ଏମିତି ନେଇଯାଉଛି। କ'ଣ କରିବେ? ମୁଁ ଏଇଠୁ ଲେଫ୍ଟ ସାଇଡ଼୍ କାଟିବାର ଅଛି, ଫାଙ୍କା ଅଛି ଦେଖନ୍ତୁ, ଏ ପାର୍ଟ ଗୁଡ଼ାକ କାଟିବାର ଅଛି। ମୁଁ କ'ଣ କରିବି? ଏଇଟା କାଟିବା ପାଇଁ ମୁଁ ଏଇ କଇଁଚି ଉପରକୁ କ୍ଲିକ୍ କରିବି। କ୍ଲିକ୍ କଲା ସାରିଲା ପରେ ଉପରେ ଅଛି ଲେଫ୍ଟ ସାଇଡ଼୍ କାଟିବାର। ଟଚ୍ କଲା ସାରିଲା ପରେ ଲେଫ୍ଟ ସାଇଡ଼୍ କଲେ ଲେଫ୍ଟ ସାଇଡ଼୍ କଟିଯିବ। ତାପରେ କଟି ସାରିଲା ପରେ ମୁଁ କ'ଣ କରିବି? ଏଇପଟ ରାଇଟ୍ ସାଇଡ଼୍ ଲାଷ୍ଟକୁ କାଟିବାର ଅଛି। ଏଗୁଡ଼ାକ ଦେଖନ୍ତୁ, ମୁଁ ଏତିକି ଗୁଡ଼ାକ କାଟିବାର ଅଛି, ଏଗୁଡ଼ିକ କାଟିବାର ଅଛି ଏତିକି। ମୁଁ କ'ଣ କରିବି? ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପୁଣି ମୁଁ କଇଁଚି ଉପରେ କ୍ଲିକ୍ କଲି। କ୍ଲିକ୍ କରି 2 ନମ୍ବର ଯେଉଁ ରାଇଟ୍ ଟର୍ନ ରାଇଟ୍ ଲେଖା ହେଇଛି, ତାପରେ କ୍ଲିକ୍ କଲି। ଏଇ କ୍ଲିକ୍ କରିସାରିଲା ପରେ ସେଟା ଦେଖନ୍ତୁ କଟିଗଲା ସବୁ। ଏ ସେ ଯେଉଁଟା ଥିଲା ପାର୍ଟ ଗୁଡ଼ାକ କଟିଯାଇଛି। ମୁଁ ଏଇନେ କ'ଣ କରିବି? ମଜା ସେ ଯେଉଁ ବ୍ୟାଗ୍ ଗୁଡ଼ାକ ଦେଖାଯାଉଛି, ଏଇଟା ଯେଉଁ ଦେଖାଯାଉଛି, ଏଗୁଡ଼ାକ ମୁଁ କାଟିବାର ଅଛି। ଫାଲତୁ ଗୁଡ଼ାକ, ଏଇଟା କିଛି କାମରେ ନାହିଁ। ମୁଁ ଭିଡ଼ିଓକୁ ଏଡ଼ିଟ୍ କରୁଛି, ସେଥିପାଇଁ ମୁଁ କାଟିବାର ଅଛି ଏଇଟାକୁ। ମୁଁ ଏଠି ଦେଖିଲି, ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲେ ମୁଁ କାଟିବାର ଅଛି ଏହାକୁ। କଇଁଚି ସବୁ ପୁଣି ଟଚ୍ କ୍ଲିକ୍ କଲି। ତାପରେ ମୁଁ 3 ନମ୍ବର ଯେଉଁ ଅଛି, ତାକୁ ପୁଣି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ମୁଁ ଏଗୁଡ଼ା ଏତିକି ଦୂର କାଟିବାର ଅଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଉପରେ ପୁଣି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ମୁଁ କ'ଣ କରିବି? ପୁଣି କଇଁଚି ଉପରକୁ ଯିବି। ପୁଣି 3 ଏଇଠି ଦେଖନ୍ତୁ ଚିହ୍ନ ଅଛି, ତାପରେ କ୍ଲିକ୍ ପୁଣି କଲି। କ୍ଲିକ୍ କରିସାରିଲା ପରେ ମୁଁ ଯେତିକି ଭିଡ଼ିଓ ଥିଲା ଏଠି ସବୁ କଟିଯାଇଛି। ଭିଡ଼ିଓଟା ଏଡ଼ିଟ୍ ହୋଇଗଲା। ଆପଣ ଶିଖାଇବା ପାଇଁ ମୁଁ ଏମିତି କରୁଛି। କଟିଗଲା। ତାପରେ ଆମେ ଅଡ଼ିଓକୁ ଆସିବା। ଅଡ଼ିଓକୁ ଆସିଲା ପରେ, ଅଡ଼ିଓକୁ ଆସିବା। ଅଡ଼ିଓକୁ ଆସିଗଲା ପରେ ଏଠି ସଙ୍ଗ୍ ଅଛି, ତା ସଙ୍ଗ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଗୋଟେ ମ୍ୟୁଜିକ୍ ନେଇଯିବା। ଯେଉଁ ମ୍ୟୁଜିକ୍କୁ ଆମେ, ମୁଁ ଏଟାକୁ କ୍ଲିକ୍ କରିସାରିଲେ ଏଠି ପ୍ଲସ୍କୁ ଦବାଇ ଦେଲି। ଦବାଇ ଦେଲା ମୋତେ ବି ତଳକୁ ଆସିଗଲା, ମ୍ୟୁଜିକ୍ ଗୁଡ଼ାକ ସେଟ୍ ହେଇଗଲା। ମୁଁ ଭିଡ଼ିଓକୁ କ୍ଲିକ୍ କରିବା, ଦେଖ ଚାଲିଲା। ଭିଡ଼ିଓଟା ଏମିତି ଚାଲିବ। ତାପରେ କ'ଣ କରିବା ଆମେ? ଏ ସେଭ୍ ଅଛି ଯେଉଁଟା, ତା ସେଭ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖାଯାଉଛି ଫୁଲ୍ ଏଚ୍ ଡି, HD 7, ସବୁ ଏଇଟା ଏଚ୍ ଡିରେ ଦେଖାଯାଉଛି। ଆମେ କ'ଣ କରିବା? ଆମେ ଯାଇକି ଫୁଲ୍ ଏଚ୍ ଡି କ୍ୱାଲିଟିର ନେଇଯିବା। ଫୁଲ୍ ଏଚ୍ ଡି 1080ର ନେଇଯିବା। ଏହାକୁ ଯେମିତି ରଖିବା ଠିକ୍ ଅଛି। ଏହାକୁ ଟିକେ ବଡ଼ କମ୍ କରିପାରିବେ ଆପଣ ମାଧ୍ୟମରେ। ଆଉ ଏଇଟିକୁ ତଳକୁ ଅଛି ସେଭ୍ ଭିଡ଼ିଓ। ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଭିଡ଼ିଓଟା ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ସାରିଲା ପରେ ଆପଣ ଭିଡ଼ିଓଟା ରେଡ଼ି ହେଇଗଲା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।